ଏହି ଭିଡ଼ିଓକୁ ଦେଖନ୍ତୁ। ମା ବତକ ଛୁଆ ବତକ ଦୁଇ ଜଣ ସାଙ୍ଗ ହୋଇ ଯାଉଥିଲେ। ପାଣି ସୁଅ ଦେଖି ମା ବତକଟି ଉପରକୁ ଉଠିଗଲା, କିନ୍ତୁ ଯେହେତୁ ଛୁଆ ବତକ ସେ ଉପରକୁ ଉଠି ପାରିଲା ନାହିଁ, କାରଣ ସେ ଉଡ଼ି ପାରିବ ନାହିଁ। ତେଣୁ ସେ ଭାବିଲା ଆଗକୁ ଯାଇ ପାଣି ସୁଅ ବାଟ ଦେଇ ଉପରକୁ ଉଠିବ, କିନ୍ତୁ ପାଣି ସୁଅ ଏତେ ଜୋର ଅଛି ଛୁଆ ବତକକୁ ଠେଲି ଦେଉଛି। ଲାଗୁଛି ଯେମିତି ଛୁଆ ବତକଟି ପାଣି ସୁଅରେ ଭାସିଯିବ ଏବଂ ତାର ମୃତ୍ୟୁ ହେବ। କିନ୍ତୁ ଇଏ କ'ଣ, ଛୁଆ ବତକଟି ହାର ମାନୁ ନାହିଁ। ସେ ଚେଷ୍ଟା କରୁଛି ଆଗକୁ ବଢ଼ିବା ପାଇଁ, ନିଜର 100% ବେଷ୍ଟ ଦେଉଛି ଏବଂ ସେ ଦେଖିଲା ମୁଁ ଆଗ ପଟେ ଉପରକୁ ଉଠି ପାରିବେ ନାହିଁ। ତେଣୁ ସେ ସାଇଡ଼ ପଟେ ଉପରକୁ ଉଠିବା ପାଇଁ ଚେଷ୍ଟା କଲା, କିନ୍ତୁ ତା ଗୋଡ଼ ଖସିଗଲା, ତଳେ ପଡ଼ିଗଲା। ତଥାପି ସେ ହାର ମାନିଲା ନାହିଁ, ପୁଣି ଚେଷ୍ଟା କଲା ଉପରକୁ ଉଠିବା ପାଇଁ। ଧୀରେ ଧୀରେ ସେ ଉପରକୁ ଉଠିଗଲା, କିନ୍ତୁ ଏପର୍ଯ୍ୟନ୍ତ ଟପ୍ରେ ପହଞ୍ଚି ପାରି ନାହିଁ, ମା ପାଖରେ ପହଞ୍ଚି ପାରି ନାହିଁ। ତେଣୁ ସେ ପୁଣି ଚେଷ୍ଟା କଲା ଉପରକୁ ଉଠିବା ପାଇଁ। ଏ ଦେଖନ୍ତୁ ଉପରେ ସେ ପହଞ୍ଚିଗଲା ଏବଂ ମା ପାଖରେ ମଧ୍ୟ ପହଞ୍ଚିଗଲା। এই ଛୋଟିଆ ଷ୍ଟୋରିରୁ ଆମକୁ ଏହି କଥା ଶିଖିବା ପାଇଁ ମିଳୁଛି, ଯେତେବେଳେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସି ପହଞ୍ଚୁଛି ଆପଣ ହାର ମାନନ୍ତୁ ନାହିଁ, ନିଜର 100% ବେଷ୍ଟ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଦେଖିବେ ଆପଣ ବି ଟପ୍ରେ ପହଞ୍ଚି ପାରିବେ, ଆପଣ ମଧ୍ୟ ସଫଳ ହୋଇପାରିବେ।